ଆଜି ହବ କଲରା ମୁନିକା ମୁନିକା ଆଉ କ'ଣ କୁହାଯାଏ ମୁନିକା କୁହାଯାଏ ହିନ୍ଦୀରେ କ'ଣ କୁହାଯାଏ ପିଆଜ କାଟିକି ଏଇଟା ପେଷ୍ଟ ବନା ହେଉଛି ସୋରିଷ ପଡ଼ିଲା ଜିରା ପଡ଼ିଲା ଲଙ୍କା ପଡ଼ିଲା ଗ୍ରାଇଣ୍ଡିଙ୍ଗ କରିବ ଘିଅରେ ଟମାଟୋ କ'ଣ ମସଲା କଷା ହେଲା ଟମାଟୋ ହେଇଗଲା ପଡ଼ିଗଲା ଏବେ ରେଡ଼ି ସଜନା ଛୁଇଁରେ କ'ଣ ହେଲା ନା ମସଲା ଭଜା ନା ଆଳୁ বা ମାছ লাইক প্লিজ